ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ତା 2/9/2023 ତାରିଖ ଶୁକ୍ରବାର ଦିନ ନିମ ଗଛର ପତ୍ର ସବୁବେଳେ ପିତା, ଏହା ଆମେ ସମସ୍ତେ ଜାଣିଛନ୍ତି। ନିମ ପତ୍ର ଖାଇଲେ ଦେହରେ ଅନେକ ରୋଗ ଆରୋଗ୍ୟ ମଧ୍ୟ ହୋଇଥାଏ, କିନ୍ତୁ ଆମେ ଆପଣଙ୍କୁ ଏମିତି ଗୋଟିଏ ନିମ ଗଛର କଥା କହିବୁ ଯାହାର ପତ୍ର ମିଠା, ଆଉ ସେହି ପତ୍ର ଖାଇଲେ ଆପଣଙ୍କର ମାନସିକ ପୂରଣ ହେବ ବୋଲି ବିଶ୍ୱାସ ରହିଛି। ତେଣୁ ସେହି ନିମ ଗଛକୁ ଲୋକେ ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳଙ୍ଗ ଗଣ୍ଡିବେଡ଼ ଗାଁରେ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ମାଣିତ୍ରୀ ପଞ୍ଚାୟତର ଜଳଙ୍ଗ ଗଣ୍ଡିବେଡ଼ ଗାଁର ବିଚିତ୍ର ଦୃଶ୍ୟ। ଠାକୁରାଣୀଙ୍କ ପାଖରେ ଥିବା ନିମ ଗଛର ପତ୍ର ମିଠା। ହଁ ଆଜ୍ଞା, ଆମେ ସାଧାରଣତଃ ଜାଣିଛନ୍ତି ନିମ ଗଛର ପତ୍ର ପିତା ଲାଗିଥାଏ, ତେଣୁ ଅନେକ ଲୋକ ନିମ ଗଛର ପତ୍ର ଖାଇବାକୁ ପସନ୍ଦ କରନ୍ତି ନାହିଁ। କିନ୍ତୁ ଏହି ପତ୍ର ଖାଇଲେ ଦୁଇ ପ୍ରକାରର ଉପକାର ମିଳୁଛି ବୋଲି ଲୋକଙ୍କର ବିଶ୍ୱାସ ରହିଛି। ଗାଁରେ ମା ଚଣ୍ଡୀଙ୍କର ଗୋଟିଏ ବହୁ ପୁରାତନ ମନ୍ଦିର ରହିଛି। ଲୋକଙ୍କର କହିବା କଥା ପୂର୍ବରୁ ମା ଚଣ୍ଡୀଙ୍କର ଏହି ନିମ ଗଛ ନିକଟରେ ପୂଜା ପାଉଥିଲେ, ପରେ ମନ୍ଦିର ନିର୍ମାଣ ହେବା ପରେ ମନ୍ଦିରରେ ରହିଥିଲେ, ତେଣୁ ମା ଚଣ୍ଡୀ ସେହି ଗଛରେ ଥିବା ଭକ୍ତ ବିଶ୍ୱାସ କରନ୍ତି, ତେଣୁ ସେହି ନିମ ଗଛର ପତ୍ର ମିଠା ଲାଗୁଛି। ପୂଜାରୀଙ୍କର କହିବା କଥା ବାଟରେ ଯାଉଥିବା ଲୋକେ ଏହି ନିମ ଗଛକୁ ଦର୍ଶନ କରିଗଲେ ଶୁଭ ଫଳ ମିଳିଥାଏ। ଆଉ ସବୁଠାରୁ ବଡ଼ କଥା, ଏହି ନିମ ଗଛର କିଛି ଦୈବୀ ଶକ୍ତି ରହିଛି ବୋଲି ସେ କହିଛନ୍ତି। ଶହ ଶହ ବର୍ଷ ତଳର ଗଛ ଏହି ନିମ ଗଛ, ବହୁତ ଦିନ ତଳେ ଏହି ଗଛ ଥିବାବେଳେ ଭକ୍ତଙ୍କ ମନରେ ବିଶ୍ୱାସ ରହିଛି। କଥାରେ ଅଛି ବିଶ୍ୱାସରେ ଭଗବାନ। ଗାଁରେ ଥିବା ମନ୍ଦିରରେ ପ୍ରଭୁ ଭୋଳାଶଙ୍କର ଓ ମା ଚଣ୍ଡୀ ପୂଜା ପାଉଛନ୍ତି, ତେଣୁ ସରକାର ମଧ୍ୟ ଏହାକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେଇଛନ୍ତି ଓ ବିବାହ କାର୍ଯ୍ୟ ମଧ୍ୟ ହେଉଛି। ଏହି ମନ୍ଦିରକୁ ପ୍ରତ୍ୟେକ ଦିନ ଶହ ଶହ ଭକ୍ତ ଆସିଥାନ୍ତି, ତେଣୁ ଭକ୍ତଙ୍କର ମନସ୍କାମନା ପୂରଣ ହେଉଥିବାରୁ ଭକ୍ତଙ୍କର ମଧ୍ୟ ସୁଅ ଛୁଟୁଛି। ନିମପତ୍ର ଉପରେ ଲୋକଙ୍କର ବିଶ୍ୱାସ ଥିବାବେଳେ ଏହି ସ୍ଥାନରେ ଭକ୍ତଙ୍କୁ ନିମପତ୍ର ଖାଇବାକୁ ମିଳିଥାଏ, କିନ୍ତୁ କମିଟିର ବିନା ଅନୁମତିରେ ଏହି ନିମପତ୍ରକୁ ନେଇପାରିବେ ନାହିଁ। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଳୁଚନ୍ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।